बिल्कुल कमलाकांत, जमती कि सते सकाल आम द्वितीय सेगमेंट जो था जन जन अतिथि था आम दर्शकों सकाल को आउटिके सतेज करती आज सेमती जड़े अतिथि अच्छा जे कि पूरा खास कमलाकांत परिचय करने परिचय दरकार नहीं कारण समस्त जानते मुझ प्रथम ना कहीदे प्रियंका साहणी आप फेसबुक टीवी जो भी हेल्ले विषय पढ़ी थे से प्रधानमंत्री कथा हो नेताजी कथा हो सबू चित्र आंकबारे से माहिर से सॉफ्टवेयर डेवलपर भी सहित आप खास करके देखिए ओडिशार जो कला रही कह भारत जो पारंपरिक कला रही से चित्र माध्यम परिप्रकाश करेस विदेश प्रशंसा भी मिली एमती कौन सी जिनस नहीं जो थे से चित्र बोधहुए करना जोटा कि गोटे खास परिचय बेसी डेरी करवानी प्रियंका साहणी को स्वागत करवा प्रियंका अर्गस न्यूज को आज समय देव सते सका अतिथि आसवर बहुत बहुत धन्यवाद प्रथम आपको प्रथम तो मुझे धन्यवाद कहि ये बढ़िया मंच में मत आप आज डाकि बिल्कुल आप टैलेंट अच्छी आम केवल प्रयास मात्र तेरे प्रियंका जानापी चाहबू जमी आप कहते आम टे मानने स्टूडियो बैक्रे कथा होते बैक स्टूडियो जे आप बेसी खास होकर मिनिएचर मान अति छोट जिनसमी सुंदर भाव में चित्र आंकी पारती कथा जे आम कमलाकांत जो साधारणतः झील मैंने मेहंदी लगाते आम से कौन भी आर्ट करूँ भावू जो हाथ टा आए बड़ होते आए भल डिजाइन हो पार कि ये गोटे जिते छोट हम जिनस सुंदर आंकुंट आती छोट छोट जिनस चित्र आंकुंट ये तो गोटे बहुत बड़ मिराकिल छोट जिनस आंकबार मानने तो मुझे लॉकडाउन रु स्टार्ट कली जिते बड़े जगन्नाथ 108 पेंटिंग करवा स्टार्ट कली तो से टाइम मु घर सारा सब जगह खोजु थाए जी कौटी मत गोटे राउंड राउंड आकार जिनस मिल जगन्नाथ को आंकबी तो मुझे रोसे घर एम डबा गुड़ा सब खोजु थाए तो भाविली फास्ट बुट देख ली तापर हरड़ मुग कोलथ सब आनली मुझे कहली कि या उपरे आंकी पारि कि ना मैंने मुझे जानी केमती आंकबी बोली स्टार्टिंग रे देन एम एक्सपेरिमेंट करी एंड आंकुंटी कलर को छुंची नहीं कि लेंस यूज करनी कि भी नुहे मोबाइल लाइट पकड़ अच्छा कमलाकांत कथा होची जे आमे सबुठु माने इमेजिन भी करि पारु ने जे मुग हरळ रे भी एत्ते सुंदर पेंटिंग हेइ पारिबो किंतु से सेटा को काम रे करके देखाउ छी खास कर आउड त मो मन रे सदा प्रश्न थिला आज मिलिछन जेतु पचारिबी प्रत्येक दिन आमे देखु गोटे अपडेट आसे सोशल मीडिया रे प्रियंका कर गोटे निहाती गोटे सि बादाम रे हो अंगूर रे हो केतो नडिया रे हो त सबु दिने आपण केत्ते दिन परिश्रम करनते जे सबु दिन आपण गोटे आर्ट निहाती बाहर करि दियंती मुझे किसी अकेजन थाए कि बड़ अकेजन थाए तो मुझ आर्ट करे एंड ताक छाड़े डे टू डे नॉर्मल लाइफ रे मु मोर जो मैंने पेड आर्ट जहाँ भी थाए मैंने जो मैंने बाहर अर्डर करती पेंटिंग करे 3 hours से दिए राति एंड ताक छाड़े भी जगन्नाथ पेंट पे मु 2 घंटा 3 घंटा टाइम बाहर कर दिए जगन्नाथ को नहीं के मानते कौन पे मैंने जगन्नाथ प्रेमी कारण प्रथम भी आपत मैंने चर्चा को आसे जो आप कहते लॉकडाउन समय जगन्नाथ पेंटिंग को ही नहीं आसे तो जगन्नाथ को लेकिन मैं आप मन में सदा बेले गोटे खास हाँ जगन्नाथ को तो भल पाऊँ आम ओडिया हिसाब से समस्ते भल पाऊ किंतु जो बापा डेथ है तो बापा जो बेड रिडन थे से कही जदि मोर कि तो तू मुखाग्नि दबू आउ मत स्वर्गजर से ही ताहा करिबो कहिथिले तो बापा जो डेथ थी से कोविड बहुत बहुत अधिका थिला एंड लॉकडाउन से टाइम भी थिला तो आम बहुत कष्ट स्वर्गजर नहीं जाइलु मुखाग्नि देली तो बापा जो दिन दाहा है तो पर दिन ही गवर्नमेंट अशोक द्वारा बंद करदे तो एमती गोटे माइंड रे आसला जी बापा ही भगवान खोला रखी थे स्वर्ग द्वार तो से जिनस ठाकुर ग्रेटफुलनेस टा अधिक आसला तो तापर पर मते कोविड होता तापर मु आइसोलेशन रे थी एंड तापर से टाइम ही रथजात्रा आसला तो मु ठाकुर से टाइम गोटे मंडल करी कहीं तापर से टाइम मुझे ठाकुर कही भगवान यही इयर तो मोर माने माने मो माइंड रे माने मुझे कैपेबल नुहे जी किसी करी बट मुझे नेक्स्ट इयर आप कि गोटे आर्ट करी तो एमती मुझे 108 आर्ट ठाकुर ही मैंने गोटे ग्रेटफुलनेस को ये करने का करी मुझे जाणी नी से मानते ये आगे आसो अच्छा 108
जो आपण कहउछन्ति आर्ट करिछन्ति डिफरेंट डिफरेंट जगह रे करिछन्ति माने जेमति कहथले मुग हरडा एमति करि करिछन्ति ना 108 एमति गुटे पेज रे कि एमति करिछन्ति ना मु 108 टा अलग अलग जिंस रे करछि जेमति कि ओरियो बिस्कुट रे करछि च्युइंगम रे करछि पणस रे करछि ताळ तरभुज चेरी लुडु गोटी तापरे बहुत सारा जिनस अश्वथत पत्र कदम्ब पत्र तेजपत्र डालचीनी सब जिनस बिल्कुल जो कथा आम भाव भी पार्बानी से सब जिनस से कर देखते प्रियंका जानवापी चाहेबू जी पेंटिंग प्रति आप आकृष्ट हेले के इच्छा है पेंट करने पेंटिंग मो पाखापाखि 4-5 वर्ष थी से भी मोर इंटरेस्ट आसला कहीं मो बापा गवर्नमेंट रे जॉब करथिले ताकु छाड़ले से गोटे पैशनेट राइटर थिले आउ पेंटर थिले से बस तांको टाइम पाइले से एमती पेंटिंग करंती तो छोट बेले जेते बेले स्कूल रे शिशु मंदिर स्टूडेंट तो प्रारंभ क्लास रु आसला बेले पापा हमको पाठ पढ़ाती तो से तले चटण रे माछ पशु पक्षी एमती बनाती तो ता उपरे मु गाराय ताकु तो सेइटु मोर इंटरेस्ट आसीबा स्टार्ट हैला तापरे स्कूल रे पार्टिसिपेट कली देन इंटर स्कूल कंपिटिशन थिला स्टेट लेवल तक भी मु स्कूल टाइम रे जाइथली एंड स्कूल परे मोर साइंस थिला तो तापरे मु ओते टाइम दे परलिनी तो 10th परे हम टोटली पेंटिंग गोटे टाइप रे क्विट कर देथली कहपा गले मु गोटे बिगनर एवं कहवाक गले कहीं मो पाखापाखि वन इयर हम मानने वन एंड हाफ इयर हम मुझे स्टार्ट कर जर्नी तो मुझे का चाहूँ ना किसी दिन आग को ने कहीं मुझे चाहे बहुत को मैनेज करके आग को नेबी एंड तापर किसी दिन पर लगे जन मत आर्ट रु सफिसीयंट हो जाऊँच दे भावी जब क्विट कर अच्छा ये क्वेश्चन टा मोर था माने मो नेक्स्ट क्वेश्चन पचारि थांती जे जदि लाइफ रे एमती किछि सिचुएशन आसीबो जे दीटा भितर गोटे चूज करिया पई कोटा को फर्स्ट प्रायोरिटी देबे माने आखी बंद करके मो आर्ट ही चूज करबी अच्छा निश्चित भाव कि प्रियंका जानवापी चाहेबु जब आर्ट कथा आसे खास करी आमे ओडिशा बा आम सोसाइटर लोक मान मन में ये चिंताधारा समस्त थाए जे आप देखते स्कूल पढ़ा बेले जदि किए ड्रॉइंग जो थाए आ पेंट रे बा ड्रॉइंग रे जी अधिक मार्क्स आने से गुरुत्व दि जाए हाँ कौन गोटे करी तो पाठ से जो मार्क्स आने तेल समस्ते तारीफ करते कि ड्रॉइंग को एत कहीं पचारे आटा धीरे धीरे बड़ हाँपर जोटा कि आम इंटरेस्ट कमी कमी जाए कारण आम पर गोटे जिन शिखु एनकरेजमेंट पाइबार आवश्यक अच्छे जदि से न मिले तो एनकरेज मध्य आउ इंटरेस्ट आसेनी तो अन्य दिगरे पिला माने पळांती कथा हेउची जे एथे पई समस्त मन रे मानसिकता रहिची जदि आमे ड्रॉइंग करूचे पेंट करूचे सेते किछु भलो इनकम आम पई आसिबनी जदि पई कि पाठ पढ़ के वेल सेटल हबा दरकार चाकरी करबा दरकार आउ व्यवसाय करबा दरकार याकु बेसी ओडिसा लोक फोकस करंती सेथि पई कोन आपण मेसेज दबा पई चाहिबे जो माने पेंट करबा पई चाहुचोंते करियर करबा पई चाहुचोंते एटा मु कहबा छु एटा बहुत बढ़िया क्वेश्चन थिला कहीं समस्त माइंड रोटे क्वेश्चन थाए कहक गले जो मुझे स्टार्टिंग करी मत मुझे भावि नी आर्ट को मुझे बिक्री करी कि आर्ट पर कि फेम पाइबी मुझे किसी माइंड में रखि नी तो जितेबले आर्ट कली एंड हठात से बूम है तो लकीली ठाकुर दया से जिनसटा होता तो तापर मुझे अर्डर आसवा स्टार्ट है तो आगुरी भी अर्डर आसूला छोट छोट अर्डर आसूलापर मत बड़ बड़ अर्डर आसवा स्टार्ट है एंड मुझी जे मो सैलरी जी ताठू अधिका मो आर्ट रे इनकम करे आजिका दिन रे बट मु गोटे सिक्योरीटी का मु जॉब को रखी बट मु आर्ट रु बहुत अधिका इनकम करे एंड मोर गोटे गोटे आर्ट 15-20 हजार टंकारे बिक्री हो तो कहबी जे सेमती किछि भी नाही मो माँ मते बहुत सपोर्ट करती मो माँ मत इवेन कहते जो कल कि जॉब क्विट करके आर्ट को कैरियर करछु मु तते साथ देबी बहुत बहुत सपोर्ट करती कहीं एवं आम पाठ पढ़ी डॉक्टर हो पार इंजीनियर हो पार आईएएस हो पार बट आम लियोनार्डो दा विंची हो पारानी आम पाब्लो पिकासो हो पारानी तो एबे जदि गुरु केरुचरण महापात्र से भाभी था मुझे कहीं पढ़िली बट तक जगह लता मंगेशकर जगह से गुड़ा कहीं नहीं पारे से गोटे गोटे आर्टिस्ट
ତ ଆମେ ଯେଉଁ ଜିନିଷକୁ ଭଲ ପାଉଛେ ଯଦି ତାକୁ ଆମେ କ୍ୟାରିୟର କରୁଛେ କି ପ୍ରଫେସନ କରୁଛେ ଆଣି ସେ ଦିଗରେ ବହୁତ ଭଲ ଏଫର୍ଟ ଦେଉଛେ ତାହେଲେ କାରଣ ଏ ସବୁ ଗଡ୍ ଗିଫ୍ଟେଡ୍ ଜିନିଷ ଏ ଜିନିଷ ସମସ୍ତଙ୍କ ପାଖରେ ହେଇନଥାଏ ସମ୍ଭବପର ହେଇନଥାଏ ହୁଏତ କିଛି ଲୋକ ଚେଷ୍ଟା କଲେ ପାଇପାରିବେ କିନ୍ତୁ ସେତେ ସକ୍ସେସ୍ ମିଳିବନି ଯଦି ଗଡ୍ ଗିଫ୍ଟେଡ୍ ଥିବ ଆଉ ଆପଣଙ୍କ ଚେଷ୍ଟା କରୁଛନ୍ତି ତାହେଲେ ଆପଣ ପୁରା ଶୀର୍ଷରେ ପହଞ୍ଚିପାରିବେ କ୍ଲିକ୍ କରିପାରିବେ ପ୍ରିୟଙ୍କା ପରିବାରଙ୍କ କଥା କହୁଥିଲେ ନିହାତି ବାପାଙ୍କ କଥା ଆଉ କିଛି ପୂର୍ବରୁ ଆମେ ଆଲୋଚନା କରୁଥିଲେ ତେବେ ବର୍ତ୍ତମାନ କିଏ କିଏ ଅଛନ୍ତି ପରିବାରରେ ଏବଂ ଆର୍ଟକୁ ନେଇକି ଆଉ କିଛି କାହା ମନରେ ଭଲ ପାଇବା ବାହାରିଲେ ହଁ ସମସ୍ତେ ଘରେ ବହୁତ ସପୋର୍ଟ କରନ୍ତି ଆର୍ଟକୁ ନେଇକି ମୋ ଘରେ ମୋର ଦୁଇଟା ବଡ଼ ଭଉଣୀ ଅଛନ୍ତି ବୋଥ୍ ମ୍ୟାରେଡ୍ ଆଣ୍ଡ ମୋର ଗୋଟେ ଝିଆରୀ ଅଛି ମା ଅଛନ୍ତି ମୋ ଏବେ ଲକଡାଉନ ପାଇଁ ସମସ୍ତେ ଆସିଛନ୍ତି ତ ଭଲ ଲାଗୁଛନ୍ତି ସମସ୍ତେ ମୋତେ ବହୁତ କୋପରେଟ୍ କରନ୍ତି ମୁଁ ଯେତେବେଳେ ଅଫିସ୍ ସରେ ଆଣ୍ଡ ମୁଁ କାମ କରେ ତ ସେମାନେ ମୋତେ କେହି ବି ଡିଷ୍ଟର୍ବ କରନ୍ତିନି କିଏ ନା କିଛି କାମ ଅଛି କରିଦେ ତ ମୁଁ ଫ୍ରି ହେଲେ କିଛି କାମ କରେ ଅଦରୱାଇଜ୍ ମୁଁ ପେଣ୍ଟିଂରେ ଫୋକସ୍ କରେ ଅଟେ ପୂର୍ବରୁ ଆମେ ଚିନ୍ମୟ କଥା ହେଉଥିଲେ ଯେ ଗତକାଲି ବି ସେ ରାତି ଦୁଇଟା ଯାଏଁ କାମ କରିଥିଲେ କାରଣ ଜଣେ ମାନେ ବିଦେଶରୁ ଜଣେ ଆମ ଓଡ଼ିଶାର ଯେଉଁ କଲଚର୍ କ'ଣ ସେଇଟା ପ୍ରିୟଙ୍କା କହିବେ କାର୍ଡ ଗୋଟେ ଅଛି ଯେଉଁଟାକି ଏବେ ଲୋପ ପାଇ ଯାଉଛି ତ ଜଣେ ଆମେରିକାରୁ ଦେଇଛନ୍ତି ଅର୍ଡ଼ର ତ ସେଇଟା ମୁଁ କରୁଥିଲି ତ ରାତି ଦୁଇଟାରେ ଶୋଇଲି ଆଣ୍ଡ ସକାଳ ଛଅଟାରେ ଉଠିଲି ଆପଣଙ୍କ ପରିଶ୍ରମ ତ ରହିଛି କିନ୍ତୁ ମୋର ପଚାରିବାର ଅର୍ଥ ଏହା ଥିଲା ଯେ ଦେଖନ୍ତୁ ଯେ ବିଦେଶରେ ଜଣେ ରହୁଛନ୍ତି ଓଡ଼ିଶାରେ ସେଇଟା ଲୋପ ପାଇ ବସିଲାଣି କିନ୍ତୁ ସେ ତା ବିଷୟରେ ରିସର୍ଚ୍ଚ କରିକି ମଗାଉଛନ୍ତି ଏବଂ ଆପଣ ମାଧ୍ୟମ ତାର ପାଲଟୁଛନ୍ତି ତ ନିହାତି ଆପଣ ପରୋକ୍ଷରେ ଓଡ଼ିଶା ପାଇଁ ଗୋଟେ ଭଲ କାମ କରୁଛନ୍ତି ଯେ ଆମର ନିଶ୍ଚିତ ଭାବରେ ଓଡ଼ିଶାରେ ଯେଉଁ କଲଚର ରହିଛି ସେ କଲଚରକୁ ନେଇକି ବିଦେଶରେ ପହଞ୍ଚାଉଛନ୍ତି ଆସିବେ ପ୍ରିୟଙ୍କା ଯେଉଁ କଥା ଆମେ କଥା ହେଉଥିଲେ ଯେ ଖାସ କରି ଯେଉଁ ଆପଣ ଆର୍ଟ ଗୁଡ଼ିକ କରନ୍ତି ସେ ଶାଢ଼ୀରେ ହେଉ କିମ୍ବା ଆପଣଙ୍କ ଯେଉଁ ଅର୍ଡ଼ର ଗୁଡ଼ାକ ଆସେ ଖାସ କରି ଓଡ଼ିଶାର ସଂସ୍କୃତି ପରମ୍ପରାକୁ ନେଇକି ଥାଏ ନା ସେମାନଙ୍କର କିଛି ଡିଫରେଣ୍ଟ ଡିଫରେଣ୍ଟ ମଧ୍ୟ ଥାଏ ଯେ ଏଇ ଆର୍ଟ କରିବାର ଆବଶ୍ୟକ ସେମାନଙ୍କ ଡିମାଣ୍ଡ ଥାଏ ଅଲଗା କିଛି ନା ସେମାନେ ଏବେ ଏବେକା ମ୍ୟାକ୍ସିମମ୍ ଯେଉଁଟା ହେଉଛି ଯେଉଁଟା ମୁଁ ଷ୍ଟାର୍ଟ କରିଥିଲି ମାନେ ଫ୍ୟୁଜନ୍ ଆର୍ଟ ଫ୍ୟୁଜନ୍ ମଣ୍ଡଳ ଗୋଟେ ଷ୍ଟାର୍ଟ କରିଥିଲି ଯେଉଁଥିରେ କି ଆମର ସୌର ଆର୍ଟ ମାନେ ୱର୍ଲି ଆର୍ଟ ଯେଉଁଟା ମହାରାଷ୍ଟ୍ରରେ ଅଛି ଆଣ୍ଡ ଆମ ଓଡ଼ିଶାର ସୌର ଆର୍ଟ ତାର ଭିତରେ କିଛିଟା ସିମିଲାରିଟି ଅଛି ତ ସୌର ଆର୍ଟ ଦେନ୍ ସମ୍ବଲପୁରୀ ବସାପଲ୍ଲୀ ଶାଢ଼ୀ ସୋନପୁରୀ ଶାଢ଼ୀ ଏବେ ଖଣ୍ଡୁଆ ପାଟରେ ଯେଉଁ ଡିଜାଇନ୍ ଅଛି ସେଇଟା ବି ମୁଁ ଆର୍ଟ କରିଛି ଆଣ୍ଡ ବହୁତ ସାରା ଯେମିତିକି ଚାନ୍ଦୁଆର ଡିଜାଇନ୍ ହେଲା ପଟ୍ଟଚିତ୍ର ମୁଁ ଆକୁ ଫ୍ୟୁଜନ୍ କରିକି ପେଣ୍ଟିଂ କରେ ଗୋଟେ ତ ତା ମଝିରେ ଯିଏ ବି ଅର୍ଡ଼ର ଦେଇଥାନ୍ତି ତାଙ୍କର ପୋର୍ଟ୍ରେଟ୍ ରୁହେ ଯେଉଁଟାକି ମୁଁ ରାଜ୍ୟପାଳଙ୍କୁ ଭେଟି ହିସାବରେ ଦେଇଥିଲି ତ ସେଇଟା ସେଇଟା ହେଉଛି ଗୋଟେ ଫ୍ୟୁଜନ୍ ଆର୍ଟ ଯେଉଁଟାକି ମୁଁ ଷ୍ଟାର୍ଟ କରିଛି ଆଣ୍ଡ ତାର ବହୁତ ଡିମାଣ୍ଡ ଅଛି ଆଚ୍ଛା ବିଲକୁଲ ସୌର ଆର୍ଟ ଯେମିତିକି ଆମ ମାନେ ଅର୍ଗସ୍ ମଧ୍ୟ ଚିନ୍ତା କରିଥିଲା ଓଡ଼ିଶାର କଲଚର ଟ୍ରାଇବାଲ କଲଚର ଯେଉଁ ରହିଛି ସୌର ଆର୍ଟ ତାକୁ ଡେଭଲପ୍ କରିବା ପାଇଁ ଆମମାନଙ୍କର ୟୁନିଫର୍ମ କରାଯାଇଛି ଯାହାକି ଆମେ ଇନ୍ ଫ୍ୟୁଚର୍ ଯେଉଁଟାକି ସବୁବେଳେ ମାନେ ପିନ୍ଧିକି ହିଁ ତାକୁ ଆମେ ନ୍ୟୁଜ୍ ପ୍ରେଜେଣ୍ଟ କରିବୁ ତ ଏବେ କମଲାକାନ୍ତ ମଧ୍ୟ ପିନ୍ଧିଛନ୍ତି ଦର୍ଶକ ମଧ୍ୟ ଦେଖିପାରୁଥିବେ କଥା ଆସୁଛି ଯେ ପ୍ରିୟଙ୍କା ଆମେ ଯେତେବେଳେ ଯେଉଁ କଥା ଆମେ କଥା ହେଉଥିଲେ ପୂର୍ବରୁ ଯେ ଆର୍ଟ ପାଇଁ ଯେଉଁମାନେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି ସବୁବେଳେ ଆମେ ଗୋଟେ ୱେଲ୍ ଟ୍ରେନର୍ ଯଦି ପାଉଛେ ତାହେଲେ ଆମ ଫ୍ୟୁଚର୍ ଟିକେ ବେଶୀ ମାନେ ଭଲ ହୋଇଥାଏ ଯେମିତିକି ଟ୍ୟୁସନ୍ ସାର୍ ଯଦି ଭଲ ଥାଆନ୍ତି ପିଲାମାନେ ଭଲ ରେଜଲ୍ଟ କରନ୍ତି ଏ ଦିମାଗରେ ସମସ୍ତଙ୍କର ଥାଏ ଯେମିତି ସବୁ ଟ୍ରେନର୍ ଭଲ ରହିବା ଦରକାର ସେମିତି ଆପଣଙ୍କୁ ଇନ୍ ଫ୍ୟୁଚର୍ ଯଦି କେବେ ଚାନ୍ସ ମିଳିବ ଯେ ପିଲାଙ୍କୁ ଶିଖେଇବା ପାଇଁ କିମ୍ବା ସେଭଳି କିଛି ଗୋଟେ ଏକାଡେମିକ୍ ଖୋଲିବା ପାଇଁ ଆପଣ କେତେ ଇଚ୍ଛା ପ୍ରକାଶ କରିବେ ଯେ ଆପଣଙ୍କ ପାଖରେ ଯେଉଁ ଗୁଣ ଅଛି ସେଗୁଡ଼ିକ ଅନ୍ୟମାନଙ୍କ ପାଖକୁ ଯାଉ ମୋତେ ବହୁତ ଜଣ କହିଛନ୍ତି ଆପଣ ଆମ ପିଲାକୁ ଟିକେ ଶିଖେଇ ଦିଅନ୍ତୁ ବହୁତ ଜଣ କହିଛନ୍ତି ବଟ୍ କିନ୍ତୁ ମୁଁ ଏବେ ଏବେ ଜର୍ଣ୍ଣି ଷ୍ଟାର୍ଟ କରିଛି ତ ମୁଁ ଚାହୁଁଛି ଆଗକୁ 5 ବର୍ଷ ପରେ କି 5 ବର୍ଷ ଭିତରେ ହଉ ତ ମୋତେ ବହୁତ ଇଚ୍ଛା ଅଛି ପିଲାମାନଙ୍କୁ ଶିଖାଇବା ପାଇଁକା ଏବେ ମୁଁ ପିଲାଙ୍କୁ ଏମିତି ଡେଲି ବେସିସ୍ରେ ଶିଖଉନି ବଟ୍ ଏଇ ବର୍ଷରୁ ମୁଁ ଭାବିଥିଲି ଯେ ମୁଁ ଲୋକମାନଙ୍କୁ ଯେତେ ପାରିବି ବି ପିଲାମାନଙ୍କୁ ଯେତେ ପାରିବି ହେଲ୍ପ କରିବି ତ ମୁଁ ଅର୍ଫାନେଜ୍ ଯାଇକି ପିଲାଙ୍କୁ ଶିଖଉଛି ଆଣ୍ଡ ହଷ୍ଟେଲ ପିଲାଙ୍କୁ ଶିଖଉଛି ଏବେ ରିସେଣ୍ଟଲି ଯାଇଥିଲି ଆଣ୍ଡ ଓଲ୍ଡ ଏଜ୍ ହୋମ୍ ଯାଇଥିଲି ସେଠି ମୁଁ ଖାଇବା ଜିନିଷ ଆଉ ତାଙ୍କୁ ଗୋଟେ ଗୋଟେ ଭେଟି ଦେଇଥିଲି କାରଣ ତାଙ୍କର କିଏ ନାହାନ୍ତି ତ ମୁଁ ଗୋଟେ ଟେରାକୋଟା ଆର୍ଟ କରିଥିଲି ସେଥିରେ ଲେଖିଥିଲି ତୁ ଏକା ମୋର ସାହା ଭରସା ଜୟ ଜଗନ୍ନାଥ ଲେଖିକି ଜଗନ୍ନାଥଙ୍କ ଚିତ୍ର କରିକି ସବୁ ବୃଦ୍ଧା ବୃଦ୍ଧିମାନଙ୍କୁ ଦେଇଥିଲି ମାନେ ଗୋଟେ ବହୁତ ବଢ଼ିଆ ମାନେ ଥିଙ୍କିଂ ବହୁତ ଭଲ ଅଛି ଆଶା କରିବା ଆପଣ ଏମିତି ସଫଳତାର ସିଡ଼ି ଚଢ଼ନ୍ତୁ ଆଗକୁ ଆହୁରି କଥା ହେବା ଆଲୋଚନା କରିବା କିନ୍ତୁ ବ୍ରେକ୍ ପରେ ବ୍ର
ବ୍ରେକ୍ରେ ସ୍ୱାଗତ। ଆମ ସହିତ ପ୍ରିୟଙ୍କା ସାହାଣୀ ଯୋଡ଼ି ହୋଇ ରହିଛନ୍ତି। ଆମେ ଆଲୋଚନା କରିବା, ଆମେ ଆଉ ଟିକେ ପୂର୍ବରୁ ଚିନ୍ମୟ କଥା ହେଉଥିଲେ ଯେ ପ୍ରକୃତରେ ସେ ନିହାତି ଭାବରେ ୟାକୁ କ୍ୟାରିୟର କରିବାକୁ ଚିନ୍ତା କରୁଛନ୍ତି, କିନ୍ତୁ ଅନେକ ରହିଛନ୍ତି ତାଙ୍କ ମନରେ ଡର ରହିଛି ଯେ ୟାକୁ ନେଇକି ମୁଁ କ୍ୟାରିୟର କରିପାରିବି ନାହିଁ। ତ ଓଡ଼ିଶା କଥା ଯଦି ଦେଖିବା, ଖାସ କରିକି ଆପଣଙ୍କୁ ଲାଗୁଛି ଯେ ଓଡ଼ିଶା ସରକାର ସେତିକି ପ୍ରୋତ୍ସାହନ ଦେଉଛନ୍ତି କଳାକୁ, ଖାସ କରିକି ଯେଉଁମାନେ ଆର୍ଟକୁ ନେଇକି ତାଙ୍କର କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି? ପ୍ରୋତ୍ସାହନ କହିବାକୁ ଗଲେ, ଯେମିତିକି ଯଦି ଆମେ ଭଲ କାମ କରୁଛେ ତାହେଲେ ଆଗକୁ ନିହାତି ସେ ଜିନିଷ ବାହାରୁ ଲୋକମାନେ ଅର୍ଡ଼ର କରନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କହିବାକୁ ଗଲେ, ଯେମିତିକି ଲଳିତ କଳା ଏକାଡେମୀ ଅଛି, ବୁଦ୍ଧ ଏକାଡେମୀ ଅଛି, ସେଇଠି ଅଛି, କିନ୍ତୁ ଏତିକି ଯେତିକି ଯାହା ସବୁ ମାନେ କମ୍ପିଟିସନ୍ ହେଉଛି ସେଗୁଡ଼ା ଟିକିଏ ମୋତେ ଲାଗୁଛି କେଉଁଠି ନା କେଉଁଠି ଅଭାବ ରହୁଛି, କି ଓପେନ୍ ପ୍ଲାଟଫର୍ମ ଯେଉଁଠିକି ପିଲାମାନେ ଓପେନ୍ଲି ଆସି ଗୋଟେ ଜିନିଷ କରିପାରିବେ, ତ ସେଇ ଜିନିଷର ଟିକିଏ ଅଭାବ ରହୁଛି, ତ ସେଇଟା ମୁଁ କହିବି। ଆଚ୍ଛା, ଟିକେ ଆଉ ଟିକେ ସରକାରୀ ପ୍ରୋତ୍ସାହନ ମିଳିଲେ ଆଉ ଟିକେ ଆଗେଇ ପାରନ୍ତା, କାରଣ ଆମର ଓଡ଼ିଶାର ସଂସ୍କୃତି ପରମ୍ପରା ଇଏ ସବୁ ନିହାତି ଭାବରେ ସବୁବେଳେ ପାଇଁ ଏଭରଗ୍ରୀନ ରହିବା ଦରକାର, ଯେଉଁଥିପାଇଁ କି ସରକାରୀ ସ୍ତରରେ ମଧ୍ୟ ସେତିକି ଦୃଢ଼ ମନୋଭାବ ଏ କ୍ଷେତ୍ରରେ ମଧ୍ୟ ଦରକାର। ତେବେ ପ୍ରିୟଙ୍କା, ଆଗକୁ କ'ଣ ସ୍ୱପ୍ନ ରଖିଛନ୍ତି କହିଲେ, ତ ଯଦି ଇନ୍ ଫ୍ୟୁଚର୍ ଆପଣଙ୍କୁ କେବେ ଡିସାଇଡ଼୍ କରିବାର ଅଛି ଦୁଇଟା ଜିନିଷରୁ କାହାକୁ କ୍ଲିକ୍ କରିକି ରଖିବେ, କେଉଁଥିରେ କାହାକୁ ଚୁଜ୍ କରିବେ, ତାହେଲେ ଆର୍ଟକୁ ଚୁଜ୍ କରିବେ, କିନ୍ତୁ ଯଦି ପର୍ସନାଲ ଲାଇଫକୁ ଆସିବା, ଇନ୍ ଫ୍ୟୁଚର୍ କ'ଣ ଚିନ୍ତା କରିଛନ୍ତି? ବର୍ତ୍ତମାନ ଆପଣ ଅନମ୍ୟାରିଡ଼୍ ଅଛନ୍ତି, ଇନ୍ ଫ୍ୟୁଚର୍ ଯଦି ଫ୍ୟାମିଲି ବା ଆପଣ ମ୍ୟାରେଜ୍ କରୁଛନ୍ତି, ଫ୍ୟାମିଲି ସପୋର୍ଟ ମଧ୍ୟ ସେଇଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ପାର୍ଟ ଗୋଟେ ଝିଅ ପାଇଁ, ତ କେମିତି କ'ଣ ପ୍ଲାନିଂ ରଖିଛନ୍ତି? ଯେବେ ବି ମ୍ୟାରେଜ୍ କରିବି ଏବେ ପାଇଁକା ମୋ ପାଇଁ କ୍ୟାରିୟର ବହୁତ ଇମ୍ପୋର୍ଟାଣ୍ଟ। ଘରେ ମ୍ୟାରେଜ୍ କଥା କହିଲେ ମୁଁ କହେ ନାହିଁ, ଏବେ ମୁଁ କ୍ୟାରିୟର ବନେଇବି, ମ୍ୟାରେଜ୍ ତ ଆମେ କେବେ ବି କରିପାରିବା, ତ ଘରେ କୁହନ୍ତି ଯେ ନାଇଁ ଯିଏ ମୋତେ ବୁଝୁଥିବ ମାନେ ଆର୍ଟ ଲାଇନ୍କୁ ବୁଝୁଥିବ, ମାନେ କାହିଁକି ନା ଗୋଟେ ଆର୍ଟିଷ୍ଟର ଲାଇଫ ବହୁତ ତେଢ଼ା ମେଢ଼ା, ମାନେ ଆମେ ଆମକୁ ଇଚ୍ଛା ହେଲା ରାତି ଗୋଟେରେ କାମ କରିବା ପାଇଁ ଗୋଟେ ଆଇଡ଼ିଆ ଆସିଲା ତାକୁ ବସିକି ନୋଟ୍ କରିଦେବୁ, ଅଦରୱାଇଜ୍ ମୁଁ କବିତା ବି ଲେଖେ, ତ ମୋତେ ରାତି ଗୋଟେରେ ମାଇଣ୍ଡରେ କିଛି ଆସିଲା ତ ମୁଁ ଡାଇରୀ ଖୋଜି ଖୋଜି ଲେଖିଦିଏ। ହଁ, ତ ମୋ ମା କୁହନ୍ତି ମାନେ ତୋର ତ ଶୋଇବାର ଠିକ୍ ନାହିଁ, ଖାଇବା ଠିକ୍ ନାହିଁ, ଆଣ୍ଡ ମ୍ୟାରେଜ୍ କଲେ କେମିତି କ'ଣ କରିବୁ, ତ ସେଇଟା ଟିକେ ବୁଝୁଥିବା ଦରକାର। ଆମେ ଯାହା ଦେଖୁ ଯେ ପ୍ରକୃତରେ କଳାକାର ଯିଏ ଥାନ୍ତି ତାଙ୍କ ଜୀବନ ଏମିତି ହିଁ ଥାଏ, ଆଉ ପ୍ରିୟଙ୍କାଙ୍କର କାହାଣୀରେ ବି ସେମିତି ହିଁ ଦେଖିବା ପାଇଁ ମିଳୁଛି। ତେବେ ଆଉ ଗୋଟେ ଯେଉଁ ଫେସ୍ ଯେଉଁ ଆର୍ଟ କରନ୍ତି ଆପଣ, କାରଣ ବୋଧେ ଓଡ଼ିଶାରେ ସେଇଟା ବୋଧେ ନୂଆ କନସେପ୍ଟ ନା, ଓଡ଼ିଶାରେ ବି ଆଉ କିଏ କରୁଛନ୍ତି ସେଇଟା ଫେସ୍? ମୁଁ 2020 କରିଥିଲି, ମାନେ ଫେସ୍ ଆର୍ଟ କରିଥିଲି, ଷ୍ଟେଟ୍ ଲେଭେଲ୍ର ଗୋଟେ ଆୱାର୍ଡ ପାଇଥିଲି, ଫାର୍ଷ୍ଟ ହେଇଥିଲି ସେଥିରେ, ତ ସେବେଠୁ ମୁଁ ସେଇଟା ମୁଁ ଫାର୍ଷ୍ଟ ଟ୍ରାଏ କରିଥିଲି ଆଫ୍ରିକାନ୍ ଟ୍ରାଇବାଲ୍ ଲୁକ୍, ପୁରା ଫେସ୍ ଆଣ୍ଡ ବଡି ପୁରା ମୁଁ ବ୍ଲାକ୍ କରିଥିଲି, ସେଇଟା ମୁଁ ଜାଣିନି, ବଟ୍ ଲକିଲି ମୋତେ ବହୁତ କମ୍ ଟାଇମ୍ ଲାଗେ, ମୁଁ 30 minutes ପୁରା ପେଣ୍ଟ କରିଦିଏ ଫେସ୍, ମାନେ ଫେସ୍ଟା କେବଳ, ଯଦି ବଡି ଆପଣ କରୁଛନ୍ତି, ବଡି ପେଣ୍ଟ ବି ମୁଁ ହାତରେ ମୋର ଟାଟୁ କରିଥିଲି ମଝିରେ, ମାନେ ମାର୍କରରେ କରିଥିଲି, ମୁଁ ପୁରା ହୋଲ୍ ହ୍ୟାଣ୍ଡ 1.5 ଆୱାରରେ କରିଦେଇଥିଲି। ଟ୍ରାଏ କରୁଛି, ମୁଁ ବେଲୁନ ଉପରେ ବି 15-20 minutes ଭିତରେ ପେଣ୍ଟିଂ କରିଦେଉଛି। ମୁଁ ଭାବେ ଯେ ଦୁନିଆରେ ସବୁ ଜିନିଷ ପସିବଲ, ଆମେ ନର୍ମାଲି କାନଭାସ ଆଣ୍ଡ ପେପରରେ କରୁ, ଯୋଉଟାକି ସମସ୍ତେ କରନ୍ତି, ତ ମୁଁ ଭାବେ ଯେ ଅଲଗା ଜିନିଷ ଉପରେ ଟ୍ରାଏ କରିବି, ଆମେ ଯାହା ବି ଦେଖୁଛେ ଆମେ ସବୁ ଉପରେ ଟ୍ରାଏ କରିପାରୁ, ତ ମୁଁ ସେଥିପାଇଁ କରେ। ଆଚ୍ଛା ପ୍ରିୟଙ୍କା, କଥା ହେଉଛି ଯେ ଆମେ ପୂର୍ବରୁ ମଧ୍ୟ ଜଣେ ଆମ ସହିତ ଚିତ୍ରଶିଳ୍ପୀ ଯିଏ ଯୋଡ଼ି ହେଇଥିଲେ, ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର କିଛି ପଏଣ୍ଟ ଥିଲା ଯେ ଖାସ କରି ଆପଣ ପେଣ୍ଟ କଥା ଯେତେବେଳେ କୁହନ୍ତି ଆଉ ଇନକମ୍ କଥା ମାଇଣ୍ଡରେ ଆସେ, ଓଡ଼ିଶା କଥା ଯଦି ଦେଖିବା ତାହେଲେ ଓଡ଼ିଶାର ଲୋକ ଖୁବ୍ କମ୍ ପେଣ୍ଟ କିଣନ୍ତି, ଯଦି ସେଇ ପ୍ରୋଫାଇଲ୍ର ସେମାନେ ନାହାନ୍ତି ତାହେଲେ ଏତେ ମାନେ ପଇସା ସେମାନେ ଏଫୋର୍ଡ କରିପାରନ୍ତିନି, ଯାହାକୁ ଦେଇକି ନିଜ ଘରର କାନ୍ଥରେ କୌଣସି ପେଣ୍ଟ ରଖିବେ କିମ୍ବା କୌଣସି ଚିତ୍ର ରଖିବେ ସେତେ ଏଫୋର୍ଡ କରିପାରନ୍ତିନି, ସେମିତି ହାଇ ଷ୍ଟାଣ୍ଡାର୍ଡ଼ର ଲୋକ ଯଦି ଥାଆନ୍ତି ତାହେଲେ ସେମାନେ କିଣନ୍ତି, କିନ୍ତୁ ଆଉଟ୍ ଅଫ୍ ଷ୍ଟେଟ୍ ଏହାର ଡିମାଣ୍ଡ ଟିକେ ଅଧିକ ଥାଏ, ଏ କ୍ଷେତ୍ରରେ ଆପଣଙ୍କର କ'ଣ ମତ ରହିବ? ଏଇଟା ବିଲକୁଲ ସତ କଥା, ମୁଁ ନିଜେ ଏଇଟା ଏକ୍ସପିରିଏନ୍ସ ବି କରିଛି। ଓଡ଼ିଶାରେ ଲୋକମାନେ ମୁଁ ମନା କରୁନି, ଆମ ଷ୍ଟେଟ୍ର କଲଚର ବହୁତ ସୁନ୍ଦର, ସବୁକିଛି ବହୁତ ସୁନ୍ଦର, ବଟ୍ ଓଡ଼ିଶାରେ ଲୋକମାନେ କୁହନ୍ତି ଯେ ଆମକୁ 500 ପେଣ୍ଟିଂ ମିଳିବ, ଆମକୁ 1000 ପେଣ୍ଟିଂ ମିଳିବ, କିମ୍ବା ବାହାରେ ଲୋକମାନେ ଓଡ଼ିଶା ବାହାରେ ଲୋକମାନେ ଆପଣ ତାଙ୍କୁ 10,000 କୁହନ୍ତୁ, 15,000 କୁହନ୍ତୁ, ସେ
ମାନେ ସେମାନେ କେବେ ବି କହନ୍ତି ସେମାନେ କଳାକୁ ବହୁତ ରେସ୍ପେକ୍ଟ ଦିଅନ୍ତି ବହୁତ ବେଶୀ ଆଣ୍ଡ ଖାସ କରିକି ଆମ ପଟ୍ଟଚିତ୍ରକୁ ହେଲା କି ଆମ ସମ୍ବଲପୁରୀ ଡିଜାଇନ୍ ହେଲା ତ ମୁଁ ବହୁତ ସାରା ମୋର କ୍ଲାଏଣ୍ଟକୁ ବହୁତ ସାରା ବିଜି ସ୍କେଡ୍ୟୁଲ୍ ପାଇଁକା ମନା କରିଦେଉଛି ବଟ୍ ସେମାନଙ୍କ ପାଇଁ ମୁଁ ମାନେ ଅଲଗା ମନ୍ଥ ଗୁଡ଼ାରେ ସ୍କେଡ୍ୟୁଲ୍ ରଖୁଛି କାହିଁକିନା ସେମାନେ ବହୁତ ଆର୍ଟକୁ ରେସ୍ପେକ୍ଟ ଦିଅନ୍ତି ଆଣ୍ଡ ବାହାର କଣ୍ଟ୍ରି ଲୋକମାନେ ଖାସ କରିକି ଆହୁରି ବେଶୀ ରେସ୍ପେକ୍ଟ ଦିଅନ୍ତି କ'ଣ ଲାଗୁଛି ଯେ ଖାସ କରି ଏଥିରେ ଯେଉଁ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଥାଏ ଏଇଟା ଗୋଟେ ପଏଣ୍ଟ ନା ଲୋକଙ୍କ ମାନସିକତା ଦୁଇଟା ଜିନିଷ ଲୋକ ଭାବନ୍ତି ଆମେ ପ୍ରିଣ୍ଟ ଜିନିଷ କିଣିକି ଆଣିପାରିବୁ ଆମେ କାହିଁକି ପେଣ୍ଟିଂ ନେଇକି ଲଗେଇବୁ ସେକେଣ୍ଡ ଜିନିଷ ହେଉଛି ଯେ ଗୋଟେ ପେଣ୍ଟିଂ ପଛରେ ହଁ ଆମ ଓଡ଼ିଶାରେ ଦାରିଦ୍ରତା ଟିକେ ଅଧିକ ଲୋକମାନେ ବହୁତ କଷ୍ଟ କରିକି ପଇସା ଇନକମ୍ କରନ୍ତି ତ ସେମାନେ ଭାବନ୍ତି ଆମେ ଆମ ହାର୍ଡୱାର୍କିଂ ମନି କାହିଁକି ଏତେ ଟଙ୍କା କାହାକୁ ଦେବୁ ତ ସେଇ ଜିନିଷର ପ୍ରୋବ୍ଲେମ୍ ରହୁଛି ମାଇଣ୍ଡସେଟ୍ ବି ରହୁଛି ଏଇଠି ମାଇଣ୍ଡସେଟ୍ ରହୁଛି ଯେ ଆମେ ତ ପ୍ରିଣ୍ଟ କରିକି ଆଣିକି ଲଗେଇଦେବୁ ଆମେ କାହିଁକି ହ୍ୟାଣ୍ଡମେଡ୍ କିଛି ଇଏ କରିବୁ ହ୍ୟାଣ୍ଡମେଡ୍ ଡ୍ରେସ୍ ପିନ୍ଧିବୁ କି କାହିଁକି ହ୍ୟାଣ୍ଡମେଡ୍ ଜିନିଷ ଘରେ ଲଗେଇବୁ କ'ଣଟା ଅଧିକା ଫାଇଦା ହେବ ତ ଏଇ ଜିନିଷର ମାନସିକତା ବି ଅଭାବ ରହୁଛି ପଇସା ଥିଲେ ବି ଲୋକମାନେ ଇନଭେଷ୍ଟ କରିବାକୁ ଚାହୁଁନାହାନ୍ତି ଏଥିରେ ପ୍ରିୟଙ୍କା ଯଦି ଦେଖିବା ଯେ ଆପଣ ଯେତେବେଳେ ଖାସ କରି ସୋସିଆଲ ମିଡ଼ିଆରେ ଯେତେବେଳେ ପୋଷ୍ଟ କରୁଛନ୍ତି ଆପଣଙ୍କୁ ଅନେକ ପ୍ରଶଂସା ମିଳିଛି ତ ତା ଭିତରୁ କିଛି ଖାସ ଯାହାଙ୍କ ପ୍ରଶଂସା ଆପଣଙ୍କୁ ମାନେ ବହୁତ ଖୁସି ଦେଇଥିଲା କାରଣ ଆପଣ ରାଜ୍ୟପାଳଙ୍କ କଥା କୁହନ୍ତୁ ପ୍ରଧାନମନ୍ତ୍ରୀ ଏମିତି ଅନେକ ଆପଣଙ୍କୁ ସ୍ଥାନରୁ ପ୍ରଶଂସା ମିଳିଛି କିନ୍ତୁ ସେମିତି କିଛି ଖାସ ଯେଉଁଟାକି ଆପଣଙ୍କୁ ବହୁତ ଖୁସି ଦେଇଥିଲା ଏମିତି କହିବାକୁ ଗଲେ ଖାସ ମୁଁ ଯେତେଟା ବି ଯାଇଛି ସବୁଥିରେ ବହୁତ ମାନେ ଖାସ ଅଛି ରିସେଣ୍ଟଲି କହୁଛି ଯେଉଁଟା ମୁଁ ଡକ୍ଟର ମନୋଜ କୁମାର ସାହୁଙ୍କୁ ଭେଟିବା ପାଇଁ ଯାଇଥିଲି ଯେତେବେଳେ ମୁଁ ସାର୍ଙ୍କୁ ଭେଟିଲି ସାର୍ ବହୁତ ଖୁସି ହେଇଗଲେ ଆଣ୍ଡ କହିଲେ ଯେ ଆପଣ ଆସିଲେ ମୋତେ ଏମିତି ଲାଗିଲା ଯେ ମାନେ ଆପଣଙ୍କ ସାଙ୍ଗରେ ଗୋଟେ କିଛି ଐଶ୍ୱରିକ ଶକ୍ତି ଅଛି ଯେଉଁଟାକି ଏ ଜାଗାଟାକୁ ଏମିତି ଲାଗୁଛି ଯେ ଏଇଠି କେଉଁଠି ଜଗନ୍ନାଥ ଅଛନ୍ତି ସେଇଟା ଗୋଟେ ବହୁତ ଭଲ ଲାଗିଥିଲା ଆଣ୍ଡ ମୁଁ ଯେତେବେଳେ ଲାଷ୍ଟ ଇୟର୍ ଜଗନ୍ନାଥ 108 ପେଣ୍ଟିଂ ଟାଇମ୍ରେ ଧର୍ମେନ୍ଦ୍ର ପ୍ରଧାନ ସାର୍ ସେ ମୋ ପାଇଁ ଟ୍ୱିଟ୍ କରିଥିଲେ ମୁଁ ଅଚାନକ ସକାଳୁ ଉଠିକି ଦେଖିଲା ବେଳେ ମୋତେ ବହୁତ ଜଣ ମେସେଜ୍ କରିଥିଲେ ସେ ସ୍କ୍ରିନ୍ସଟ୍ ନେଇକିନା ତ ସେଇଟା ବି ଗୋଟେ ମୋ ପାଇଁ ସକିଂ ଥିଲା ଆଣ୍ଡ ଯେତେବେଳେ ରାଜ୍ୟପାଳଙ୍କ ଅଫିସରୁ ହଠାତ୍ ଇଭିନିଂରେ କଲ୍ ଆସିଲା ସାର୍ ଆପଣଙ୍କୁ ଡାକିଛନ୍ତି ସାର୍ 8 ଜଣଙ୍କୁ ଡାକିଥିଲେ ତ ସେଇଟା ହିଁ ମୋ ପାଇଁ ବହୁତ ଖୁସି ମୁହୂର୍ତ୍ତ ଥିଲା ବିଲକୁଲ ଶେଷ ପ୍ରଶ୍ନ ରହିବ ଆପଣଙ୍କ ପାଇଁ ଯେହେତୁ ଜଗନ୍ନାଥଙ୍କୁ ଏତେ ଭଲ ପାଉଛନ୍ତି ଏବଂ ସମସ୍ତେ ଇଏ ଅନୁଭବ କରୁଛନ୍ତି ଆପଣ ରହିଲେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଉଛି ସବୁଠି ଜଗନ୍ନାଥମୟ ହେଉଛି ଯେ ଆପଣଙ୍କୁ ଯଦି ଇନ୍ ଫ୍ୟୁଚର୍ କେଉଁଠି ପ୍ରଶ୍ନ ବା ମୁଁ ଯଦି ପଚାରୁଛି ଯେ ଆପଣ ଜଗନ୍ନାଥଙ୍କ ପାଇଁ ମୀରା ହେବା ପାଇଁ ଚାହିଁବେ ନା ରାଧା ହେବା ପାଇଁ ଚାହିଁବେ ମୁଁ ମୀରା ହେବା ପାଇଁ ଚାହୁଁନି କି ରାଧା ହେବା ପାଇଁ ଚାହୁଁନି କାରଣ ମୁଁ ଜଗନ୍ନାଥଙ୍କ ବାପା ବୋଲି ଭାବେ କାରଣ ବାପା ଗଲା ପରେ ତ ମୁଁ ତାଙ୍କ ଝିଅ ହେବାକୁ ଚାହୁଁଛି ଆଚ୍ଛା ଠିକ୍ ଅଛି ବହୁତ ଭଲ ଲାଗିଲା ପ୍ରିୟଙ୍କା ଆସିଲେ ଆମ ଆଶା କରୁଛୁ ଯେଉଁମାନେ ପେଣ୍ଟ କ୍ୟାରିୟର କରିବା ପାଇଁ ଚାହୁଁଥିବେ ପେଣ୍ଟିଂ ଜଗତରେ ଏବଂ ଇଏ କଳା ଜଗତକୁ ଆପଣାଇବା ପାଇଁ ଚାହୁଁଥିବେ ସେମାନଙ୍କୁ ଅନେକ ଗୁଡ଼ିଏ ପଏଣ୍ଟ ମିଳିଥିବ ଏବଂ ଟିକେ ଅଧିକ ସେମାନେ ଉତ୍କଣ୍ଠା ପ୍ରକାଶ କରୁଥିବେ ଏବଂ ଯଦି ପ୍ୟାରେଣ୍ଟ ସପୋର୍ଟ ନ କରୁଥିବେ ପ୍ରିୟଙ୍କାଙ୍କ କଥା ଶୁଣିଲା ପରେ ହିଁ ତାଙ୍କୁ ସପୋର୍ଟ କରିବେ ବୋଲି ଆଶା କରୁଛୁ ଅତିଥିମାନେ ମଧ୍ୟ ଅନେକ ଗୁଡ଼ିଏ କଥା ଜାଣିବା ପାଇଁ ପାଇଥିବେ ନୂଆ କଥା ଆପଣଙ୍କଠୁ ଆମେ ଜାଣିଲୁ ଯେ ବହୁତ ଛୋଟ ଜିନିଷରେ ମଧ୍ୟ ଆପଣ ପେଣ୍ଟ କରିପାରୁଛନ୍ତି ଅନେକ ସମୟ ଦେଉଛନ୍ତି ଏବଂ ଭିତରେ ମଧ୍ୟ ସେତିକି ଉତ୍ସାହ ଆଉ ଉତ୍କଣ୍ଠା ଅଛି ବହୁତ ବହୁତ ଧନ୍ୟବାଦ ପ୍ରିୟଙ୍କା ଆପଣ ଆସିଲେ ଅର୍ଗସ୍କୁ ଟିକେ ସମୟ ଦେଲେ ଏବଂ ଆମ ଦର୍ଶକଙ୍କ ସକାଳକୁ ଆଉ ଟିକେ ସତେଜ କଲେ ଆଚ୍ଛା ତେବେ କମଲାକାନ୍ତ ଯେମିତିକି ସମୟ ତ ସରି ଆସିଛି ଆମକୁ ପ୍ରୋଗ୍ରାମ ସାରିବା ପାଇଁ ପଡ଼ିବ ବର୍ତ୍ତମାନ ସତେଜ ସକାଳକୁ ଏଠି ଥିବା ନମସ୍କାର।